ଓଡ଼ିଶା ପୋଲିସର ନୂଆ ଡିଜି 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ ଆଜି କେନ୍ଦ୍ରୀୟ ଡେପୁଟେସନ୍ରୁ ଫେରି ସେ ପୋଲିସ ଡିଜି ଭାବରେ କାର୍ଯ୍ୟଭାର ଗ୍ରହଣ କରିବେ। ଅଭୟ ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ୍ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିଲେ। ଗତ ନଭେମ୍ବର 20 ତାରିଖରେ ଅଭୟଙ୍କୁ ଓଡ଼ିଶା ପୋଲିସର ଡିଜି ଭାବରେ ନିଯୁକ୍ତି ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଏବେ ସତ୍ୟଜିତ ମହାନ୍ତି ଡିଜିପି ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସତ୍ୟଜିତଙ୍କଠାରୁ ପୋଲିସ ଡିଜି ଦାୟିତ୍ୱ ଗ୍ରହଣ କରିବେ ଅଭୟ। ତାଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ, ଅପରାଧ ନିୟନ୍ତ୍ରଣ, ମହିଳା ସୁରକ୍ଷା, ସାଇବର କ୍ରାଇମ୍ ରୋକିବା ଓ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଫୋକସ୍ ରହିବ। ସେହିଭଳି ଆନ୍ତଃରାଜ୍ୟ ସମନ୍ୱୟ ରଖି ମାଓବାଦୀ ମୁକାବିଲା କ୍ଷେତ୍ରରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ନୂଆ ପୋଲିସ ଡିଜିଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ସହିତ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ଦିଗକୁ ଅଧିକ ଧ୍ୟାନ ଦେଇପାରନ୍ତି ନୂଆ ପୋଲିସ ଡିଜି।